ନମସ୍କାର ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ କାଲିଆ ପଞ୍ଜିକା ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ। ପ୍ରତିଦିନ ପରି ଆଜି ମଧ୍ୟ ଆମେ ସମସ୍ତେ ଏକାଠି ହୋଇଛେ ଆକାଶର ଗ୍ରହ ନକ୍ଷତ୍ରର ରହସ୍ୟକୁ ବୁଝିବା ପାଇଁ। ତେବେ ଚାଲନ୍ତୁ ଦେଖିବା, ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ସବୁ ବିଶେଷ ସଂକେତ ଆଉ ସମ୍ଭାବନା ନେଇକି ଆସିଛି। ଆମର ଏହି ଛୋଟ ପ୍ରୟାସ ଆପଣଙ୍କ ଜୀବନଯାତ୍ରାରେ ଏକ ସ୍ନେହଭରା ମାର୍ଗଦର୍ଶନ ଦେବ ବୋଲି ଆମେ ବିଶ୍ୱାସ କରୁ। ଏବେ ଚାଲନ୍ତୁ, ଆମର କାଲିଆ ପଞ୍ଜିକାରେ ଆଜିର ପଞ୍ଚାଙ୍ଗ ବିଷୟରେ କଥା ହେବା। ଜାଣିଛନ୍ତି, କୌଣସି ବି ଦିନକୁ ଭଲ ଭାବରେ ବୁଝିବାକୁ ହେଲେ ତାର ପଞ୍ଚାଙ୍ଗକୁ ଜାଣିବା ବହୁତ ଜରୁରୀ, କାରଣ ପଞ୍ଚାଙ୍ଗ ହିଁ ଆମ ବୈଦିକ କ୍ୟାଲେଣ୍ଡରର ଆତ୍ମା, ଯାହା ଆମକୁ ଦିନର ଶକ୍ତି, ଶୁଭ ଅଶୁଭ ମୁହୂର୍ତ୍ତ ଆଉ ଗ୍ରହମାନଙ୍କର ସ୍ଥିତି ବିଷୟରେ ସବୁକିଛି ସ୍ପଷ୍ଟ ଭାବରେ କହିଥାଏ। ତାହେଲେ ଆସନ୍ତୁ, ସ୍କ୍ରିନ୍ରେ ଥିବା ତାଲିକା ଉପରେ ଟିକେ ନଜର ପକାଇବା। ଆଜି ହେଉଛି 13 ଜାନୁଆରୀ 2026, ମଙ୍ଗଳବାର। ମଙ୍ଗଳ ଗ୍ରହଙ୍କ ଦିନ ହୋଇଥିବାରୁ ଆଜି ଦିନସାରା ଶକ୍ତି, ସାହସ ଆଉ ଉତ୍ସାହ ଭରି ରହିବ। ବିକ୍ରମ ସମ୍ବତ 2082 ଅନୁସାରେ ଏହା ମାଘ ମାସର କୃଷ୍ଣପକ୍ଷ। ତିଥି ହେଉଛି ଦଶମୀ, ଯାହା ଅପରାହ୍ନ 3ଟା 17 ମିନିଟ୍ ପର୍ଯ୍ୟନ୍ତ ରହିବ। ଦଶମୀ ତିଥି ସାଧାରଣତଃ ଧାର୍ମିକ କାର୍ଯ୍ୟ ଏବଂ ସ୍ଥିରତା ପାଇଁ ଶୁଭ ମାନାଯାଏ। ଏହାପରେ ଏକାଦଶୀ ତିଥି ଆରମ୍ଭ ହେବ। ଆଜିର ନକ୍ଷତ୍ର ହେଉଛି ବିଶାଖା, ଯାହା ରାତି 12ଟା 6 ମିନିଟ୍ ପର୍ଯ୍ୟନ୍ତ ରହିବ। ବିଶାଖା ନକ୍ଷତ୍ର ଲକ୍ଷ୍ୟ ହାସଲ କରିବାର ଶକ୍ତି ଆଉ ଦୃଢ଼ ଇଚ୍ଛାଶକ୍ତିକୁ ଦର୍ଶାଇଥାଏ। ଯୋଗ ରହିଛି ଶୂଳ, ଯାହା ସନ୍ଧ୍ୟା 7ଟା 5 ମିନିଟ୍ ପର୍ଯ୍ୟନ୍ତ ପ୍ରଭାବୀ ରହିବ। ତେଣୁ ଏହି ସମୟରେ କୌଣସି ପ୍ରକାର ବିବାଦ କିମ୍ବା ଝଗଡ଼ାରୁ ଦୂରେଇ ରହିଲେ ଭଲ। ଆଉ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚନ୍ଦ୍ରମାଙ୍କର ଗୋଚର। ଚନ୍ଦ୍ରମା ଆମ ମନର କାରକ, ଆଉ ଆଜି ସେ ସନ୍ଧ୍ୟା 5ଟା 21 ମିନିଟ୍ ପର୍ଯ୍ୟନ୍ତ ତୁଳା ରାଶିରେ ରହିବେ, ଯାହା ଆମ ଧ୍ୟାନକୁ ସମ୍ପର୍କ ଆଉ ସନ୍ତୁଳନ ଉପରେ କେନ୍ଦ୍ରିତ କରାଇବ। ଏହାପରେ ଚନ୍ଦ୍ରମା ବିଛା ରାଶିରେ ପ୍ରବେଶ କରିବେ, ଯାହା ଆମ ଭାବନାର ଗଭୀରତା ଆଉ ତୀବ୍ରତା ଆଣିପାରେ। ତେଣୁ ସନ୍ଧ୍ୟା ପରେ ମନ ଟିକେ ଅଧିକ ଭାବପ୍ରବଣ ହୋଇପାରେ। ଶେଷରେ ରାହୁକାଳର ସମୟ ଅପରାହ୍ନ 3ଟା 7 ମିନିଟ୍ରୁ ସନ୍ଧ୍ୟା 4ଟା 26 ମିନିଟ୍ ପର୍ଯ୍ୟନ୍ତ ରହିବ। ମନେ ରଖିବେ, ଏହି ସମୟରେ କୌଣସି ନୂଆ କାମ ଆରମ୍ଭ କରିବା କିମ୍ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଏ। ଚାଲନ୍ତୁ, ଏବେ ଆମର କାଲିଆ ପଞ୍ଜିକାରେ ମେଷ ରାଶି ବିଷୟରେ କଥା ହେବା। ତେବେ ମେଷ ରାଶିର ବନ୍ଧୁମାନେ, ଆଜି ମଙ୍ଗଳଙ୍କ ଶକ୍ତି ଆପଣଙ୍କ ସାଥୀ ରହିଛି। ତେଣୁ ଦିନଟି ବେଶ୍ ଉତ୍ସାହଭରା ରହିବ। ଆପଣଙ୍କ ଭିତରେ ଏକ ନୂଆ ଆନନ୍ଦର ସଞ୍ଚାର ହେବ। କର୍ମକ୍ଷେତ୍ରରେ ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଆଉ ସ୍ପଷ୍ଟ କଥାବାର୍ତ୍ତା ଆପଣଙ୍କୁ ସଫଳତାର ନୂଆ ଶିଖରରେ ପହଞ୍ଚେଇବ। ଯଦି କୌଣସି ଦୀର୍ଘମିଆଦୀ ଲକ୍ଷ୍ୟ ପାଇଁ କାମ କରୁଛନ୍ତି, ତେବେ ଆଜି ସେଥିରେ ଆଗକୁ ବଢ଼ିବାର ଭଲ ସୁଯୋଗ ମିଳିବ। କୌଣସି କାମକୁ ନୂଆ ଢଙ୍ଗରେ କରିବାକୁ ଭୟ କରନ୍ତୁନି। ଆପଣଙ୍କ ସାହସ ହିଁ ଆପଣଙ୍କୁ ସଫଳ କରାଇବ। ଆର୍ଥିକ ଦୃଷ୍ଟିରୁ ମଧ୍ୟ ଦିନଟି ବହୁତ ଭଲ। ଧନ ଲାଭର ସୁନ୍ଦର ଯୋଗ ରହିଛି। ପ୍ରେମ ଆଉ ପାରିବାରିକ ଜୀବନରେ ଶାନ୍ତି ରହିବ। କିନ୍ତୁ ହଁ, ପ୍ରେମ ସମ୍ପର୍କରେ ଛୋଟ ଛୋଟ କଥାକୁ ନେଇ ଭୁଲ ବୁଝାମଣା ହୋଇପାରେ। ଟିକେ ଧୈର୍ଯ୍ୟର ସହ କଥା ହୁଅନ୍ତୁ, ସବୁ ଠିକ୍ ହୋଇଯିବ। ଦରକାର ପଡ଼ିଲେ କୌଣସି ବିଶ୍ୱସ୍ତ ବନ୍ଧୁଙ୍କ ପରାମର୍ଶ ନେଇପାରନ୍ତି। ସ୍ୱାସ୍ଥ୍ୟ ପାଇଁ ମନକୁ ସକାରାତ୍ମକ ରଖିବା ହିଁ ସବୁଠୁ ବଡ଼ ଔଷଧ। ଏହା କେବଳ ଶାରୀରିକ ସୁସ୍ଥତା ନୁହେଁ, ମାନସିକ ଶାନ୍ତି ମଧ୍ୟ ଦେବ। ଆପଣଙ୍କ ପାଇଁ ଆଜିର ଭବିଷ୍ୟତ ସଂକେତ ହେଉଛି, ଆପଣଙ୍କର କୌଣସି ଅଭିନବ ବିଚାର ଜଣେ ବଡ଼ ବ୍ୟକ୍ତିଙ୍କୁ ପ୍ରଭାବିତ କରିପାରେ, ଯାହା ଆପଣଙ୍କ ପାଇଁ ସମ୍ମାନ ଆଣିଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗାଢ଼ ଲାଲ, ଶୁଭ ସଂଖ୍ୟା 9 ଏବଂ ଶୁଭ ସମୟ ଅପରାହ୍ନ 4ଟା 15ରୁ 5ଟା। ଚାଲନ୍ତୁ, ଏବେ ଆମର କାଲିଆ ପଞ୍ଜିକରେ ବୃଷରାଶି ବିଷୟରେ କଥା ହେବା। ବୃଷରାଶିର ବନ୍ଧୁମାନଙ୍କ ପାଇଁ ଆଜି ଚନ୍ଦ୍ରମା ତୁଳା ରାଶିରେ ଥିବାରୁ ଏହା ଆପଣଙ୍କୁ ସୃଜନଶୀଳତା ଆଉ ଆତ୍ମଚିନ୍ତନ ପାଇଁ ପ୍ରେରଣା ଦେବ। ଆପଣଙ୍କ ମନରେ ନୂଆ ନୂଆ କଳ୍ପନା ଆସିବ ଆଉ ଆପଣ ଦିନସାରା ପଜିଟିଭ୍ ଏନର୍ଜିରେ ଭରପୁର ରହିବେ। କର୍ମକ୍ଷେତ୍ରରେ ଆପଣଙ୍କର ଆତ୍ମବିଶ୍ୱାସ ହିଁ ଆପଣଙ୍କର ସବୁଠୁ ବଡ଼ ଅସ୍ତ୍ର। ଯେକୌଣସି ବି ଚ୍ୟାଲେଞ୍ଜ ଆସୁ, ଆପଣ ତାକୁ ସହଜରେ ପାର କରିଯିବେ। ଯେଉଁମାନେ ସେଲ୍ସ କିମ୍ବା ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଶୁଭ। ଆପଣ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଆଗରେ ରହିବେ। ଆର୍ଥିକ ଦୃଷ୍ଟିରୁ ଦେଖିଲେ, ଆପଣଙ୍କ ଭଲ କାମ ପାଇଁ କମ୍ପାନୀ ତରଫରୁ ପଦୋନ୍ନତି କିମ୍ବା କୌଣସି ପ୍ରୋତ୍ସାହନ ରାଶି ମିଳିବାର ସମ୍ଭାବନା ଅଛି। ପାରିବାରିକ ଆଉ ପ୍ରେମ ସମ୍ପର୍କରେ ଖୋଲାଖୋଲି କଥାବାର୍ତ୍ତା ଉପରେ ଧ୍ୟାନ ଦିଅନ୍ତୁ। ନିଜ ମନର କଥା ସାଥୀଙ୍କୁ କହିଲେ ଦେଖିବେ, ସମ୍ପର୍କ ଆହୁରି ମଜବୁତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାନସିକ ଶାନ୍ତି ଉପରେ ଫୋକସ୍ କରିବା ଦରକାର। କାମର ଚାପରୁ ମୁକ୍ତି ପାଇବା ପାଇଁ ମେଡିଟେସନ୍ କିମ୍ବା ମସାଜ ଭଳି ଟେକ୍ନିକ୍ ବ୍ୟବହାର କରିପାରିବେ। ମନେ ରଖନ୍ତୁ, ମନ ଶାନ୍ତ ତ ଶରୀର ସୁସ୍ଥ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତ ହେଉଛି, ଆପଣଙ୍କୁ ନିଜର ବିଶେଷ ଦକ୍ଷତା ଦେଖାଇବାକୁ ଏକ ବଡ଼ ସୁଯୋଗ ମିଳିବ, ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କ୍ରିମ୍, ଶୁଭ ସଂଖ୍ୟା 6 ଏବଂ ଶୁଭ ସମୟ ଦିନ 12ଟା 30ରୁ 1ଟା 15। ଚାଲନ୍ତୁ, ଏବେ ଆମର କାଲିଆ ପଞ୍ଜିକାରେ ମିଥୁନ ରାଶି ବିଷୟରେ କଥା ହେବା। ତେବେ ମିଥୁନ ରାଶିର ବନ୍ଧୁମାନେ, ଆଜି ଆପଣଙ୍କ ପାଇଁ ନିଜକୁ ସଠିକ୍ ଭାବରେ ପ୍ରକାଶ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଛୋଟ ଭୁଲ ବୁଝାମଣା ବି ବଡ଼ ସମସ୍ୟା ସୃଷ୍ଟି କରିପାରେ। ନିଜର ସାମାଜିକ କୌଶଳ ବ୍ୟବହାର କରି ପରିସ୍ଥିତିକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ଅଫିସରେ ଆପଣଙ୍କ ବ୍ୟକ୍ତିତ୍ୱ ଆଉ କମ୍ୟୁନିକେସନ୍ ସ୍କିଲ୍ ଚମକିବ। କଠିନ ଚାପରେ ବି ଶାନ୍ତ ରହି କାମ କରିବାର ଆପଣଙ୍କ କ୍ଷମତା ଆପଣଙ୍କ ବସ୍କୁ ବହୁତ ପ୍ରଭାବିତ କରିବ। ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ରାଶିର ସ୍ୱାମୀ ବୁଧ ଆପଣଙ୍କୁ ନୂଆ ନୂଆ ଆଇଡିଆ ଦେଉଛନ୍ତି। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଧାରିବାରେ ସାହାଯ୍ୟ କରିବ। କିଛି ନୂଆ କ୍ରିଏଟିଭ୍ ଉପାୟରେ ଆୟ ବଢ଼େଇବାକୁ ଚେଷ୍ଟା କରନ୍ତୁ। ପ୍ରେମ ସମ୍ପର୍କକୁ ଆହୁରି ଗଭୀର କରିବା ପାଇଁ ଆଜି ଏକ ଭଲ ଦିନ। ନିଜର ଭାବପ୍ରବଣ ଦିଗକୁ ସାଥୀଙ୍କ ସାମ୍ନାରେ ପ୍ରକାଶ କରନ୍ତୁ, ଦେଖିବେ ଏହା ସମ୍ପର୍କରେ ମଧୁରତା ଆଣିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ କାମ କିମ୍ବା ପାଠପଢ଼ାର ଚାପ ଯୋଗୁଁ ମନ ଟିକେ ବିଚଳିତ ରହିପାରେ। ନିଜ ଭାବନାକୁ ଭିତରେ ନ ରଖି କାହା ସହିତ ସେୟାର କରନ୍ତୁ, ମନ ହାଲୁକା ଲାଗିବ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତ ହେଉଛି, ଆପଣଙ୍କ କଠିନ ପରିଶ୍ରମର ଫଳ ମିଳିବାକୁ ଯାଉଛି। କଠିନ ପରିସ୍ଥିତିକୁ ସମ୍ଭାଳିବାର ଆପଣଙ୍କ ଦକ୍ଷତା ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 5 ଏବଂ ଶୁଭ ସମୟ ସକାଳ 10ଟାରୁ 11:30। ଚାଲନ୍ତୁ, ଏବେ ଆମର କାଲିଆ ପାଞ୍ଜିକାରେ କର୍କଟ ରାଶି ବିଷୟରେ କଥା ହେବା। କର୍କଟ ରାଶିର ବନ୍ଧୁମାନେ, ଆଜି ଗ୍ରହଙ୍କ ସ୍ଥିତି ସଂକେତ ଦେଉଛି ଯେ ଆପଣ ଘରେ ଏକ ଶାନ୍ତ ଆଉ ସୁଖମୟ ସମୟ କଟେଇବେ। ଆପଣ ପରିବାରର ମହତ୍ତ୍ୱକୁ ଗଭୀର ଭାବରେ ଅନୁଭବ କରିବେ ଆଉ ଘରୋଇ ସୁଖରେ ମନକୁ ଶାନ୍ତି ମିଳିବ। କାର୍ଯ୍ୟକ୍ଷେତ୍ରରେ ଯଦି କ୍ୟାରିୟରରେ ଏକ ନୂଆ ମୋଡ଼ ଚାହୁଁଛନ୍ତି, ତେବେ ନିଜ ଦୃଷ୍ଟିକୋଣରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆପଣଙ୍କର ସକାରାତ୍ମକ ଚିନ୍ତା ଆଉ କଠିନ ପରିଶ୍ରମ ହିଁ ଆପଣଙ୍କୁ ସଫଳତା ଦେବ। ଆର୍ଥିକ ଦୃଷ୍ଟିରୁ କିଛି ଭଲ ସୁଯୋଗ ଆସିପାରେ, କିନ୍ତୁ ମନେ ରଖନ୍ତୁ, କାମ ପ୍ରତି ଆପଣଙ୍କର ନିଷ୍ଠା ହିଁ ଆପଣଙ୍କୁ ଆର୍ଥିକ ଲକ୍ଷ୍ୟ ପୂରଣ କରିବାରେ ସାହାଯ୍ୟ କରିବ। ପ୍ରେମ ଜୀବନରେ ଯଦି ଆପଣ ଏକୁଟିଆ ଅଛନ୍ତି, ତେବେ ଆଜି ନିଜ କମ୍ଫର୍ଟ ଜୋନ୍ରୁ ବାହାରେ ଟିକେ ରିସ୍କ ନେବାର ଦିନ। କିଏ ଜାଣେ, କେଉଁଠି କାହା ସହ ଦେଖା ହୋଇଯିବ। ଯେଉଁମାନେ ସମ୍ପର୍କରେ ଅଛନ୍ତି, ସେମାନଙ୍କ ସମ୍ପର୍କ ଆହୁରି ନିବିଡ଼ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମନରେ କିଛି ଚାପ ରହିପାରେ। ଏହି ଉଦାସୀନତାକୁ ଦୂର କରିବା ପାଇଁ ନିଜର କୌଣସି ମନପସନ୍ଦର କାମ କରନ୍ତୁ, ଯେମିତିକି ବହି ପଢ଼ିବା କିମ୍ବା ବନ୍ଧୁଙ୍କ ସହ କଥା ହେବା। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତ ହେଉଛି, ବ୍ୟବସାୟରେ ଏକ ନୂଆ ସୁଯୋଗ ଆସିବ, ଯେଉଁଥିରେ ଆପଣଙ୍କୁ ନିଜର ବୁଦ୍ଧି ଆଉ ପରିଶ୍ରମ ଦୁଇଟା ଯାକ ଲଗେଇବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଦାମୀ, ଶୁଭ ସଂଖ୍ୟା 6 ଏବଂ ଶୁଭ ସମୟ ସନ୍ଧ୍ୟା 5ଟାରୁ 6ଟା। ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ସିଂହ ରାଶି ବିଷୟରେ କଥା ହେବା। ସିଂହ ରାଶିର ବନ୍ଧୁମାନେ, ଆଜି ତୁଳା ରାଶିରେ ଚନ୍ଦ୍ରମାଙ୍କ ଉପସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ। ଆପଣ ଯେଉଁ କାମରେ ବି ହାତ ଦେବେ, ସେଥିରେ ବେଷ୍ଟ ପରଫର୍ମ କରିବାର ସମ୍ଭାବନା ଅଧିକ। ଆପଣଙ୍କ ବୁଦ୍ଧି ଆଉ ବିବେକ ଆପଣଙ୍କୁ ଠିକ୍ ରାସ୍ତା ଦେଖାଇବ। କାର୍ଯ୍ୟକ୍ଷେତ୍ରରେ ରିସ୍କ ନେବାର କ୍ଷମତା ଆପଣଙ୍କୁ ପ୍ରଫେସନାଲ ସଫଳତା ଆଣିଦେବ। କିଛି ଲୋକଙ୍କ ପାଇଁ ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରେ। ଆପଣଙ୍କୁ କେବଳ ପ୍ରତିକୂଳ ପରିସ୍ଥିତିରେ ଧୈର୍ଯ୍ୟର ସହ କାମ କରିବାର କଳା ଶିଖିବାକୁ ପଡ଼ିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆସୁଥିବା ସୁଯୋଗର ପୂରା ଫାଇଦା ଉଠାନ୍ତୁ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି କିମ୍ବା ବଡ଼ ଧରଣର ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ପ୍ରେମ ସମ୍ପର୍କରେ ଆପଣ ନିକଟରେ କାହାକୁ ସାହାଯ୍ୟ କରିଥିଲେ, ସେହି ବ୍ୟକ୍ତିଙ୍କ ପ୍ରତି ଆପଣ ଆକର୍ଷିତ ହୋଇପାରନ୍ତି। ଏକ ନୂଆ ପ୍ରେମ କାହାଣୀ ଆରମ୍ଭ ହେବାର ସଂକେତ ମିଳୁଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାନସିକ ଚାପ ଟିକେ ବଢ଼ିପାରେ। ବେଶୀ ଚିନ୍ତା ନ କରି ନିଜ ମନକୁ କୌଣସି ମନୋରଞ୍ଜନକ କାର୍ଯ୍ୟରେ ଲଗେଇଲେ ଆରାମ ମିଳିବ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତ ହେଉଛି, ନିଜ କାମକୁ ସୁସଂଗଠିତ ଆଉ ସନ୍ତୁଳିତ ରଖିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କୁ ନିକଟ ଭବିଷ୍ୟତରେ ବହୁତ ବଡ଼ ସଫଳତା ଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଦାମୀ, ଶୁଭ ସଂଖ୍ୟା 2 ଏବଂ ଶୁଭ ସମୟ ସନ୍ଧ୍ୟା 4ଟାରୁ 5ଟା। ଚାଲନ୍ତୁ, ଏବେ ଆମର କାଲିଆ ପଞ୍ଜିକାରେ କନ୍ୟା ରାଶି ବିଷୟରେ କଥା ହେବା। କନ୍ୟା ରାଶିର ବନ୍ଧୁମାନେ, ଆଜି ଆପଣଙ୍କ ମନରେ ଦୁଇ ପ୍ରକାରର ଭାବନା ଆସିପାରେ, ଗୋଟେ ପଟେ ଆଶାବାଦ ଆଉ ଅନ୍ୟପଟେ କିଛିଟା ଚିନ୍ତା। ନୂଆ ନୂଆ ଆଇଡିଆ ବିଷୟରେ ଭାବିବା ଆପଣଙ୍କ ପାଇଁ ଭଲ ସମୟ ଆଣିବ, କିନ୍ତୁ ସେହି ଆଇଡିଆକୁ କାର୍ଯ୍ୟକାରୀ କରିବାକୁ ହେଲେ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅସୀମ ଶକ୍ତି ଆପଣଙ୍କୁ ବଡ଼ ବଡ଼ କାମକୁ ମଧ୍ୟ ସହଜରେ ସମ୍ଭାଳିବାରେ ସାହାଯ୍ୟ କରିବ, କିନ୍ତୁ ମନେ ରଖନ୍ତୁ, ଶରୀରକୁ ମଧ୍ୟ ବିଶ୍ରାମ ଦରକାର। ଆର୍କିଟେକ୍ଚର ଆଉ ଇଣ୍ଟେରିୟର ଡିଜାଇନିଂ ଭଳି କ୍ରିଏଟିଭ୍ ଫିଲ୍ଡରେ ଥିବା ଲୋକଙ୍କ ପାଇଁ ଦିନଟି ବିଶେଷ ଲାଭଦାୟକ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଖକୁ ଅଧିକ କାମ ଆସିବ, ଯାହା ଭଲ ଆର୍ଥିକ ଲାଭ ମଧ୍ୟ ଆଣିଦେବ। ପ୍ରେମ ଜୀବନରେ ଯଦି ନିକଟରେ କିଛି ସମସ୍ୟା ଚାଲିଥିଲା, ତେବେ ଆଜି ପୁଣି ଥରେ ରୋମାନ୍ସ ଫେରିଆସିବ। ନିଜ ସାଥୀଙ୍କ ସହ ଖୋଲାଖୋଲି କଥା ହେଲେ ସବୁ ଭୁଲ ବୁଝାମଣା ଦୂର ହୋଇଯିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ମନ ଟିକେ ଦୁଃଖ ରହିପାରେ, କିନ୍ତୁ ମନୋବଳ ଅଦୃଢ଼ ରଖନ୍ତୁ। ମନେ ରଖନ୍ତୁ, ଏହି ସମୟ ସବୁଦିନ ପାଇଁ ନୁହେଁ। ଆପଣଙ୍କ ପାଇଁ ଭବିଷ୍ୟ ସଂକେତ ହେଉଛି, ଯଦି ଆପଣଙ୍କର କୌଣସି ଯୋଜନା ଅଟକି ରହିଛି, ତେବେ ତାକୁ ଆଗକୁ ବଢ଼ାଇବାର ଏହା ହିଁ ସଠିକ୍ ସମୟ। ଏକ ବଡ଼ ସଫଳତା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 5 ଏବଂ ଶୁଭ ସମୟ ଦିନ 12:30ରୁ 2ଟା। ଚାଲନ୍ତୁ, ଏବେ ଆମର କାଳିଆ ପାଞ୍ଜିକାରେ ତୁଳା ରାଶି ବିଷୟରେ କଥା ହେବା। ତୁଳା ରାଶିର ବନ୍ଧୁମାନେ, ଆଜି ଚନ୍ଦ୍ରମା ଆପଣଙ୍କ ରାଶିରେ ହିଁ ଅଛନ୍ତି। ତେଣୁ ଆପଣଙ୍କ ମନ ଟିକେ ଅଧିକ ଭାବପ୍ରବଣ ରହିପାରେ। ଦିନଟି ବୋଧେ ବହୁତ କାର୍ଯ୍ୟବ୍ୟସ୍ତ ନ ରହିପାରେ, ବରଂ ଆପଣ ପରିବାର ଆଉ ବନ୍ଧୁମାନଙ୍କ ଗହଣରେ ରହିବାକୁ ବେଶୀ ପସନ୍ଦ କରିବେ। ଆରାମ କରିବା, ନିଜକୁ ରିଫ୍ରେଶ୍ କରିବା ଆଉ କୁଆଡ଼େ ବୁଲିଯିବାର ପ୍ଲାନ୍ କରିବା ପାଇଁ ଏହା ଏକ ଭଲ ଦିନ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ପ୍ରଭାବଶାଳୀ ରହିବ, କିନ୍ତୁ ହୁଏତ ଆପଣଙ୍କୁ ତୁରନ୍ତ ଏହାର ଶ୍ରେୟ ନ ମିଳିପାରେ। ଏଥିରେ ନିରାଶ ହୁଅନ୍ତୁ ନାହିଁ। ଆପଣଙ୍କର ଏକାଗ୍ରତା ଆଉ ନିଷ୍ଠା ଉପରିସ୍ଥ ଅଧିକାରୀଙ୍କ ନଜରରେ ଅଛି ଏବଂ ଭବିଷ୍ୟତରେ ଏହା ଆପଣଙ୍କୁ ନିଶ୍ଚୟ ଲାଭ ଦେବ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବାର ସ୍ପଷ୍ଟ ସଂକେତ ମିଳୁଛି। ପ୍ରେମ ଜୀବନରେ ଏକ ଆଶ୍ଚର୍ଯ୍ୟଜନକ ମୋଡ଼ ଆସିପାରେ। ଜଣେ ବହୁତ ପୁରୁଣା ବନ୍ଧୁ, ଯେ ବୋଧହୁଏ ବହୁତ ଦିନରୁ ଆପଣଙ୍କୁ ପସନ୍ଦ କରୁଥିଲେ, ଆଜି ନିଜ ମନର କଥା କହିପାରନ୍ତି। ଏହି ନୂଆ ସମ୍ପର୍କ ଆପଣଙ୍କ ଜୀବନରେ ବହୁତ ଖୁସି ଆଣିଦେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ଟିକେ ବିଚଳିତ ଅନୁଭବ କରିପାରନ୍ତି। ଶାନ୍ତ ରହି ଏହାର କାରଣ ଖୋଜିବାକୁ ଚେଷ୍ଟା କରନ୍ତୁ। ସମାଧାନ ଆପେ ଆପେ ମିଳିଯିବ। ଆପଣଙ୍କ ପାଇଁ ଭବିଷ୍ୟ ସଂକେତ ହେଉଛି, ଗ୍ରହମାନଙ୍କ ସ୍ଥିତି କିଛି ନୂଆ ଆରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିଛି, ତାହା ବ୍ୟକ୍ତିଗତ ହେଉ କିମ୍ବା ବୃତ୍ତିଗତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 3 ଏବଂ ଶୁଭ ସମୟ ଦିନ 1ଟାରୁ 3ଟା। ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ବିଛା ରାଶି ବିଷୟରେ କଥା ହେବା। ତେବେ ବିଛା ରାଶିର ବନ୍ଧୁମାନେ, ଆଜି ସନ୍ଧ୍ୟାରେ ଚନ୍ଦ୍ରମା ଆପଣଙ୍କ ରାଶିକୁ ଆସୁଛନ୍ତି। ତେଣୁ ଦିନଟି ଆପଣଙ୍କ ପାଇଁ ବେଶ୍ ସକାରାତ୍ମକ ରହିବାର ସମ୍ଭାବନା ଅଛି। ଆପଣଙ୍କ ପ୍ରୟାସ ଆଉ କଠିନ ପରିଶ୍ରମ ଯୋଗୁଁ ଆପଣ କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବେ। ଏହା ଉତ୍ସବ ପାଳନ କରିବାର ଦିନ, କିନ୍ତୁ ସଫଳତାରେ ଅହଙ୍କାର ନ କରି ବିନମ୍ର ରହିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯୋଗାଯୋଗ କୌଶଳ ଆଉ କଠିନ ପରିସ୍ଥିତିରେ କାମ କରିବାର କ୍ଷମତା ଆପଣଙ୍କୁ ବହୁତ ଆଗକୁ ନେଇଯିବ। ସହକର୍ମୀଙ୍କଠାରୁ ମିଳୁଥିବା ପ୍ରଶଂସା ଆପଣଙ୍କୁ ଆହୁରି ଅଧିକ ପ୍ରେରଣା ଦେବ। ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କର ଖୁସମିଜାଜ ପ୍ରକୃତି ଆଉ ରିସ୍କ ନେବାର କ୍ଷମତା ଆପଣଙ୍କୁ ବ୍ୟବସାୟରେ ବଡ଼ ଲାଭ ଦେବ। ବିଶେଷ କରି ପର୍ଯ୍ୟଟନ କ୍ଷେତ୍ର ସହ ଜଡ଼ିତ ଲୋକଙ୍କୁ ଆର୍ଥିକ ଲାଭ ମିଳିପାରେ। ପ୍ରେମ ସମ୍ପର୍କରେ ଆଜି ଟିକେ ସମୟ ବାହାର କରି ନିଜ ସାଥୀଙ୍କ ସହ ବସନ୍ତୁ ଆଉ ପୁରୁଣା ସ୍ମୃତିକୁ ମନେ ପକାନ୍ତୁ। ଏହା ଆପଣଙ୍କ ସମ୍ପର୍କରେ ନୂଆ ସତେଜତା ଆଉ ସ୍ଥିରତା ଆଣିଦେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ମନର କୋମଳ ଆଉ ବିନମ୍ର ଭାବନା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଭଲ ପ୍ରଭାବ ପକାଉଛି। ଆରାମ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତ ହେଉଛି, ଆପଣଙ୍କ ପାଖକୁ ଆସୁଥିବା କିଛି ରିସ୍କପୂର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, କାରଣ ସେଗୁଡ଼ିକରେ ବଡ଼ ଧରଣର ଲାଭର ସମ୍ଭାବନା ଲୁଚି ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 4 ଏବଂ ଶୁଭ ସମୟ ଦିନ 1ଟାରୁ 3:30। ଚାଲନ୍ତୁ, ଏବେ ଆମର କାଲିଆ ପାଞ୍ଜିକାରେ ଧନୁ ରାଶି ବିଷୟରେ କଥା ହେବା। ଧନୁ ରାଶିର ବନ୍ଧୁମାନେ, ଆଜି ଆପଣ ନିଜ ଦାୟିତ୍ୱରୁ ଟିକେ ବିମୁଖ ଅନୁଭବ କରିପାରନ୍ତି ଆଉ ମନରେ କିଛିଟା ଦ୍ୱନ୍ଦ୍ୱ ରହିପାରେ। ଏପରି ସ୍ଥିତିରେ କେବଳ ସକାରାତ୍ମକ ଜିନିଷଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ ଆଉ ଯେକୌଣସି ଆହ୍ୱାନ ଆସିଲେ ତାର ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପଜିଟିଭ୍ ଚିନ୍ତାଧାରା କେବଳ ଆପଣଙ୍କ ନୁହେଁ, ବରଂ ଆପଣଙ୍କ ସହକର୍ମୀଙ୍କୁ ମଧ୍ୟ ପ୍ରଭାବିତ କରିବ, ଯାହା ସଫଳତାର ନୂଆ ଦ୍ୱାର ଖୋଲିଦେବ। ଆପଣଙ୍କର ଶୀଘ୍ର ନିଷ୍ପତ୍ତି ନେବାର କ୍ଷମତାକୁ ପୂରାପୂରି ବ୍ୟବହାର କରନ୍ତୁ। ଆର୍ଥିକ ଦୃଷ୍ଟିରୁ କିଛି ଚାପ ରହିପାରେ, କିନ୍ତୁ ଆପଣ ନିଜ ଦକ୍ଷତା ବଳରେ ଏହି ପରିସ୍ଥିତିକୁ ସହଜରେ ସମ୍ଭାଳି ନେବେ। ପ୍ରେମ ଜୀବନରେ ଆଜି ଭାଗ୍ୟ ଆପଣଙ୍କର ସାଥ୍ ଦେବ। ଆପଣ ଏପରି ଜଣେ ବ୍ୟକ୍ତିଙ୍କୁ ଭେଟିବେ, ଯାହାର ଚିନ୍ତାଧାରା ଆଉ କାର୍ଯ୍ୟଶୈଳୀ ଆପଣଙ୍କ ସହିତ ବହୁତ ମିଶିବ। ପରିବାରର ସମର୍ଥନରେ ଆପଣ ଏହି ସମ୍ପର୍କକୁ ଆଗକୁ ନେବାକୁ ବିଚାର କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଯଥା ଚାପରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ, କାରଣ ଏହା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଯୋଗ ଆଉ ଧ୍ୟାନ ଆପଣଙ୍କୁ ମାନସିକ ଶାନ୍ତି ଦେବ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତ ହେଉଛି, ଆପଣଙ୍କ ଉପରିସ୍ଥ ଅଧିକାରୀ ଆଉ ସହକର୍ମୀଙ୍କୁ ଖୁସି ରଖିବାର ଆପଣଙ୍କର କ୍ଷମତା ପରୀକ୍ଷା ହେବ, କିନ୍ତୁ ସଫଳ ହେଲେ ନୂଆ ସୁଯୋଗର ଦ୍ୱାର ଖୋଲିଯିବ। ଆଜି ପାଉଁଶିଆ ରଙ୍ଗର ବସ୍ତ୍ର ପିନ୍ଧିବାରୁ ଦୂରେଇ ରୁହନ୍ତୁ। ଶୁଭ ସଂଖ୍ୟା 4 ଏବଂ ଶୁଭ ସମୟ ଦିନ 1ଟା 15ରୁ 2ଟା। ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ମକର ରାଶି ବିଷୟରେ କଥା ହେବା। ମକର ରାଶିର ବନ୍ଧୁମାନେ, ଆଜି ଆପଣଙ୍କ ମନ ନୂଆ ନୂଆ ସୃଜନଶୀଳ ବିଚାରରେ ଭରି ରହିବ, ଯାହା ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଆପଣ ଦିନସାରା ଖୁସି ଆଉ ପ୍ରଫୁଲ୍ଲିତ ଅନୁଭବ କରିବେ। ଆପଣଙ୍କର ଏହି ସକାରାତ୍ମକ ମନୋଭାବ ଆପଣଙ୍କର ଆଖପାଖର ଲୋକଙ୍କ ଉପରେ ମଧ୍ୟ ଭଲ ପ୍ରଭାବ ପକାଇବ। କାର୍ଯ୍ୟକ୍ଷେତ୍ରରେ ନିଜର ମ୍ୟାନେଜମେଣ୍ଟ ସ୍କିଲ୍ ଦ୍ୱାରା ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଏପରି ଲକ୍ଷ୍ୟ ସ୍ଥିର କରନ୍ତୁ ଯାହା ବାସ୍ତବରେ ହାସଲ କରାଯାଇପାରିବ। ଆର୍ଥିକ ଚାପ ଯାହା ବି ଆସୁ, ଆପଣ ନିଜ ଦକ୍ଷତା ଆଉ ଧୈର୍ଯ୍ୟ ବଳରେ ତାହାକୁ ସାମ୍ନା କରିପାରିବେ। ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ଏକ ଦୃଢ଼ ଯୋଜନା ପ୍ରସ୍ତୁତ କରନ୍ତୁ। ପ୍ରେମ ଜୀବନରେ ଆପଣ ନିଜ ପ୍ରେମୀଙ୍କ ସହ କିଛି ସ୍ମରଣୀୟ ମୁହୂର୍ତ୍ତ ବିତାଇବେ। ସବୁ ଚିନ୍ତାକୁ ପଛରେ ପକାଇ ଏକାଠି ସମୟ ବିତାଇବା ସମ୍ପର୍କରେ ନୂଆ ଶକ୍ତି ଆଉ ବିଶ୍ୱାସ ସଞ୍ଚାର କରିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ମାନସିକ ଚାପ ଅନୁଭବ କରିପାରନ୍ତି। ଜୀବନରେ ଆହ୍ୱାନ ଆସେ, କିନ୍ତୁ ଧୈର୍ଯ୍ୟ ହରାନ୍ତୁ ନାହିଁ। ମନେ ରଖନ୍ତୁ, କୌଣସି ସମସ୍ୟା ଏତେ ବଡ଼ ନୁହେଁ ଯାହାକୁ ଅତିକ୍ରମ କରାଯାଇପାରିବ ନାହିଁ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତ ହେଉଛି, ନିଜ ଜୀବନକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନୂଆ ଉପାୟ ଖୋଜନ୍ତୁ। ଏପରି କରିବାର ଏକ ସୁଯୋଗ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 8 ଏବଂ ଶୁଭ ସମୟ ଅପରାହ୍ନ 3:20ରୁ 4:20। ଚାଲନ୍ତୁ, ଏବେ ଆମର କାଲିଆ ପାଞ୍ଜିକାରେ କୁମ୍ଭ ରାଶି ବିଷୟରେ କଥା ହେବା। କୁମ୍ଭ ରାଶିର ବନ୍ଧୁମାନ, ଚନ୍ଦ୍ରମାଙ୍କ ଗୋଚର କାରଣରୁ ଆଜି ଆପଣ ଟିକେ ଅସ୍ଥିର ଅନୁଭବ କରିପାରନ୍ତି। କିନ୍ତୁ ଏହି ଅସ୍ଥିରତା ଭିତରେ ମଧ୍ୟ ଆପଣ ଏକ ଦୃଢ଼ ଉଦ୍ଦେଶ୍ୟର ଭାବନାରେ ପରିପୂର୍ଣ୍ଣ ରହିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେବ। କାର୍ଯ୍ୟକ୍ଷେତ୍ରରେ କେବଳ ନିଜ କଥା ନୁହେଁ, ବରଂ ନିଜର ଅଧସ୍ତନ କର୍ମଚାରୀଙ୍କ ପରାମର୍ଶ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଅନ୍ୟମାନଙ୍କ ବିଚାରକୁ ଗୁରୁତ୍ୱ ଦେଇ କାମ କରିବାର ଆପଣଙ୍କ କ୍ଷମତା ସମଗ୍ର ଟିମ୍କୁ ଲାଭ ଦେବ। ଆର୍ଥିକ ଦୃଷ୍ଟିରୁ ନିଜର ଦକ୍ଷତାକୁ ବ୍ୟବହାର କରି ଏକ ସଠିକ୍ ରଣନୀତି ପ୍ରସ୍ତୁତ କରନ୍ତୁ। ଏହା ଆପଣଙ୍କ ପାଇଁ ନୂଆ ଆର୍ଥିକ ସୁଯୋଗ ଆଣିବ ଆଉ ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ପାରିବାରିକ ଜୀବନରେ ଘରେ ଶାନ୍ତି, ସ୍ନେହ ଓ ପ୍ରେମର ବାତାବରଣ ରହିବ। ଏହି ସୁଖମୟ ପରିବେଶ ଆପଣଙ୍କ ସାଥୀ ଆଉ ସନ୍ତାନମାନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ଅଧିକ ଦୃଢ଼ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ବିନା କୌଣସି ସ୍ପଷ୍ଟ କାରଣରେ ଟିକେ ଥକ୍କା ଆଉ ଚିନ୍ତିତ ଅନୁଭବ କରିପାରନ୍ତି। ଏହାର କାରଣ ଖୋଜିବାକୁ ଚେଷ୍ଟା ନ କରି କେବଳ ଶାନ୍ତ ଭାବରେ ବସି ଗଭୀର ନିଶ୍ୱାସ ନିଅନ୍ତୁ। ଆପଣ ନିଶ୍ଚୟ ଭଲ ଅନୁଭବ କରିବେ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତ ହେଉଛି, କୌଣସି ଘନିଷ୍ଠ ସାଥୀଙ୍କ ସହ କଥା ହେବା ଆପଣଙ୍କୁ ନିଜ ଦୃଷ୍ଟିକୋଣକୁ ଭଲ ଭାବରେ ବୁଝିବାରେ ସାହାଯ୍ୟ କରିବ ଆଉ ଆବଶ୍ୟକୀୟ ସ୍ପଷ୍ଟତା ପ୍ରଦାନ କରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 1 ଏବଂ ଶୁଭ ସମୟ ସନ୍ଧ୍ୟା 4:30ରୁ 6ଟା। ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ମୀନ ରାଶି ବିଷୟରେ କଥା ହେବା। ତେବେ ଆମ ରାଶିଫଳ ଯାତ୍ରାର ଅନ୍ତିମ ରାଶି ମୀନ ରାଶିର ବନ୍ଧୁମାନେ, ଆଜି ଆପଣଙ୍କୁ ଆଖି ଆଉ କାନ ଖୋଲା ରଖିବାକୁ ପଡ଼ିବ, କାରଣ ଆଜି କୌଣସି ବିଶେଷ ବ୍ୟକ୍ତି ଆପଣଙ୍କ ଜୀବନରେ ପ୍ରବେଶ କରିପାରନ୍ତି। ଏହି ବ୍ୟକ୍ତି ବୃତ୍ତିଗତ ଆଉ ବ୍ୟକ୍ତିଗତ ଦୁଇଟି ଯାକ କ୍ଷେତ୍ରରେ ଆପଣଙ୍କ ପାଇଁ ପ୍ରେରଣା ଆଉ ମାର୍ଗଦର୍ଶନରେ ଏକ ବଡ଼ ଉତ୍ସ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତାର ରାସ୍ତାରେ ଆସୁଥିବା ବାଧାବିଘ୍ନକୁ ନିଜର ଅଭିଜ୍ଞତା ବଳରେ ଦୂର କରିବାକୁ ଚେଷ୍ଟା କରନ୍ତୁ। ଛୋଟ ଛୋଟ ସମସ୍ୟାରେ ହାର ମାନିଯାଆନ୍ତୁ ନାହିଁ, କାରଣ ଟିକିଏ ପ୍ରୟାସରେ ସମସ୍ୟା ସବୁଦିନ ପାଇଁ ଦୂର ହୋଇପାରେ। ଆର୍ଥିକ ଦୃଷ୍ଟିରୁ ଆପଣ ନିଜର ଟେକ୍ନିକାଲ ଦକ୍ଷତା ବଳରେ ଏକ ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ କରିବେ, ଯାହା ଆପଣଙ୍କୁ ବହୁତ ଭଲ ଆର୍ଥିକ ଲାଭ ଦେବ। ଏହାଦ୍ୱାରା ଆପଣଙ୍କୁ କେବଳ ପ୍ରଶଂସା ମିଳିବ ନାହିଁ, ବରଂ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ମଧ୍ୟ ହୋଇପାରେ। ପ୍ରେମ ସମ୍ପର୍କରେ ଏକ ନୂଆ ଜୀବନ ସଞ୍ଚାର ହେବ। ଆପଣ ପୁରୁଣା ଅଭ୍ୟାସ ଛାଡ଼ି ଏକ ନୂଆ ଆରମ୍ଭ କରିବାକୁ ପ୍ରସ୍ତୁତ, ଯାହା ଆପଣଙ୍କ ସାଥୀଙ୍କୁ ବହୁତ ଖୁସି ଦେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଚାପ ଆପଣଙ୍କର ମାନସିକ ଶାନ୍ତି ଉପରେ ପ୍ରଭାବ ପକାଇପାରେ। ନିଜର ସମସ୍ୟାକୁ ନିଜ ଭିତରେ ନ ରଖି ଅନ୍ୟମାନଙ୍କ ସହ ବାଣ୍ଟନ୍ତୁ। ଏହାଦ୍ୱାରା ଆପଣଙ୍କୁ ସାହାଯ୍ୟ ମିଳିପାରେ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତ ହେଉଛି, ଆପଣଙ୍କ ଜୀବନରେ ଆସିଥିବା ଏହି ନୂଆ ବ୍ୟକ୍ତିଙ୍କ ପରାମର୍ଶ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମୋତିଧଳା, ଶୁଭ ସଂଖ୍ୟା 9 ଏବଂ ଶୁଭ ସମୟ ସନ୍ଧ୍ୟା 5:15ରୁ 6:30। ତେବେ ଏହା ଥିଲା ଆଜିର ଦିନ ପାଇଁ ସମସ୍ତ 12ଟି ରାଶିର ବିସ୍ତୃତ ରାଶିଫଳ। ଆଶା କରୁଛି, ଏହି ମାର୍ଗଦର୍ଶନ ଆପଣଙ୍କ ଦିନଟିକୁ ଭଲ ଭାବରେ ଯୋଜନା କରିବାରେ ନିଶ୍ଚୟ ସାହାଯ୍ୟ କରିବ। କିନ୍ତୁ ଜାଣିଛନ୍ତି, ଅନେକ ସମୟରେ ଆମ ମନରେ ପ୍ରଶ୍ନ ଆସେ, କେବଳ ଆଜିର ଦିନ ନୁହେଁ, ଆଗାମୀ ସମୟ ଆମ ପାଇଁ କ'ଣ ନେଇ ଆସୁଛି? ଯଦି ଏ ଦୈନିକ ମାର୍ଗଦର୍ଶନ ଆପଣଙ୍କୁ ଭଲ ଲାଗୁଛି ଆଉ ଆପଣ ନିଜ ଜ୍ୟୋତିଷ୍ୟ ଯାତ୍ରାକୁ ଆହୁରି ଗଭୀର ଭାବରେ ଜାଣିବାକୁ ଚାହାନ୍ତି, ତେବେ ଆମର କାଳିଆ ପଞ୍ଜିକା ଆପ୍ ଆପଣଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ସାଥୀ ହୋଇପାରେ। ଏହା କେବଳ ଗୋଟେ ଆପ୍ ନୁହେଁ, ବରଂ ଜ୍ୟୋତିଷ ଶାସ୍ତ୍ରର ଏକ ସମ୍ପୂର୍ଣ୍ଣ ଗାଇଡ୍, ଯାହା ଆପଣଙ୍କ ହାତ ପାପୁଲିରେ ଥାଏ। ଏଥିରେ ଆପଣ ଦୈନିକ ରାଶିଫଳ ସହିତ ମାସିକ ଆଉ ବାର୍ଷିକ ରାଶିଫଳ ମଧ୍ୟ ପାଇପାରିବେ। ଏହାଛଡ଼ା ବିବାହ ପାଇଁ କୁଣ୍ଡଳୀ ମେଳକ କରିବା ହେଉ କିମ୍ବା ନିଜର ସମ୍ପୂର୍ଣ୍ଣ ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବା, ସବୁକିଛି ଆପଣ ନିଜ ଫୋନ୍ରେ ଅତି ସହଜରେ କରିପାରିବେ। ଏଥିପାଇଁ ଆପଣଙ୍କୁ ବିସ୍ତୃତ ପଞ୍ଚାଙ୍ଗ ଆଉ ଶିଶୁ ନାମକରଣ ପାଇଁ ସୁନ୍ଦର ପ୍ରସ୍ତାବ ମଧ୍ୟ ମିଳିବ। ଏହି ଆପ୍କୁ ପାଇବା ପାଇଁ ଆପଣ ପ୍ଲେ ଷ୍ଟୋରରେ ଯାଇ କାଲିଆ ପଞ୍ଜିକା ଲେଖି ସର୍ଚ୍ଚ କରିପାରିବେ କିମ୍ବା ଆମର ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରୁ ମଧ୍ୟ ସିଧାସଳଖ ଇନଷ୍ଟଲ୍ କରିପାରିବେ। ଆଜିର ଏହି ଯାତ୍ରାରେ ଆମ ସହିତ ଯୋଡ଼ି ହୋଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତାକାଲି ପୁଣି ଏକ ନୂଆ ଦିନର ନୂଆ ସମ୍ଭାବନା ସହିତ ଆପଣଙ୍କ ସହ ଭେଟ ହେବ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।